ଛୋଟ ପିଲାମାନେ କୁହନ୍ତୁ, ମା ଭଉଣୀ କୁହନ୍ତୁ, ବୃଦ୍ଧମାନେ କୁହନ୍ତୁ, ଏମାନେ ଆଜିକାଲି ଯୁଗରେ ବାହାରକୁ ନିଜର ସ୍ୱାସ୍ଥ୍ୟ ଦେଖିବା ପାଇଁ ସମ୍ଭବପର ହୋଇପାରୁନି, ଯେହେତୁ ଅର୍ଥ ବ୍ୟୟବହୁଳ ଅଧିକା ହେଉଛି। ତେଣୁ ଏଇଭଳି ପରିସ୍ଥିତିରେ ବିକାଶ ଫାଉଣ୍ଡେସନ ତରଫରୁ ଆଜି ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ଅନଳ ଗ୍ରାମରେ, ଏଠି ଆମର ଯେଉଁ ଅରବିନ୍ଦ ସ୍କୁଲ ଲକ୍ଷ୍ମୀଧରପୁରରେ ହେଉଛି, ସେଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଶେଷ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଚେଷ୍ଟାରେ, ଗେଲ୍ ଇଣ୍ଡିଆର ସହାୟତାରେ, ଏବଂ ବିଶେଷ ଭାବରେ ଏ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମିର୍ଦୁଲା ଠାକୁର ପ୍ରଧାନ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ ସେ ଏଭଳି ପରିସ୍ଥିତିରେ, ଏ ଯେହେତୁ ଆପଣମାନେ ଜାଣିଛନ୍ତି ସମସ୍ତେ ଓଡ଼ିଶା କହିଲେ କାହିଁକି ଏ ଢେଙ୍କାନାଳ ଜିଲ୍ଲାର ଅନେକ ଜନସାଧାରଣ ଦାରିଦ୍ର୍ୟତା ଭିତରେ ଗତି କରୁଛନ୍ତି, ଏଭଳି ପରିସ୍ଥିତିରେ ତାଙ୍କର ଏ ଯେଉଁ ସ୍ୱାସ୍ଥ୍ୟ ସେବା ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ ଏବଂ ଧନ୍ୟବାଦ ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ଧନ୍ୟବାଦ ଦେଉଛୁ। ଆଜି ଏ ଅଞ୍ଚଳର ବହୁତ ଗରିବ ଲୋକ ଯିଏକି ମେଡ଼ିକାଲ ଯିବାର ସ୍ୱପ୍ନ ବି ଦେଖୁନଥିଲେ, ସେମାନେ ଆସିକି ମାଗଣାରେ ନିଜର ଚିକିତ୍ସା କରାଇ ବିଭିନ୍ନ ରୋଗର ଡକ୍ଟର ସବୁ ଆସିଛନ୍ତି, ତାଙ୍କ ପାଖରେ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଏବଂ ମାଗଣାରେ ଔଷଧ ମଧ୍ୟ ନେଇପାରୁଛନ୍ତି। ତେଣୁକରି ଆମେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମୃଦୁଳା ଅଧ୍ୟକ୍ଷା ମୃଦୁଳା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ମଧ୍ୟ ନିବେଦନ କରୁଛୁ ଏ ଅନୁଷ୍ଠାନ ପ୍ରତି, ଆମ ଏ ଅଞ୍ଚଳ ପ୍ରତି ତାଙ୍କର କୃତଜ୍ଞତା ରହୁ, ଯେପରି ଆମର ଏ ଅଞ୍ଚଳ ଲୋକମାନେ ମାନେ ସବୁବେଳେ ମୃଦୁଳା ଠାକୁର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇ ଆସୁଥିବେ। ଲକ୍ଷ୍ମୀଧରପୁର ଅନଳଠାରେ ମାତୃକୃପା ସାଧନା ପୀଠ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠିତ ହେଉଛି, ଏଠାରେ ଆସୁଥିବା ବହୁ ଦୂରଦୂରାନ୍ତରୁ ଯେଉଁ ଆମର ରୋଗୀମାନେ ହେଉ, ଯେଉଁମାନେ ବେନିଫିଟ୍ ସବୁ ସୁବିଧା ସୁଯୋଗ ପାଉଛନ୍ତି, ତା ସେଥିପାଇଁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହା ମାନେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁରଙ୍କୁ ଆମ ଅନୁଷ୍ଠାନ ତରଫରୁ ତଥା ମୋ ବ୍ୟକ୍ତିଗତ ଭାବରେ ବି ମୁଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତା ଛଡ଼ା ତାଙ୍କର ଏଇ ଯେଉଁ ମହାନ ଉଦ୍ଦେଶ୍ୟ ଆଗକୁ ଆଗକୁ ଆହୁରି ଉନ୍ନତିତର ହେଉ ଏବଂ ତାଙ୍କର ଏଇ କାର୍ଯ୍ୟରେ ସେ ସାଫଲ୍ୟମଣ୍ଡିତ ହୁଅନ୍ତୁ, ଏଇ ଯେଉଁ ତାଙ୍କର ପଦକ୍ଷେପ ମହାନ ପଦକ୍ଷେପ ଆଗକୁ ଆହୁରି ବଢ଼ି ଚାଲୁ। ମୁଁ ଗୁରୁଜଙ୍ଗରୁ ଆସିଛି, ମୁଁ ପିଲାଙ୍କୁ ଦେଖିବା ପାଇଁ ଆସିଛି, ହଷ୍ଟେଲ ଅଛି ତ ମୋ ପୁଅ, ସେଥିପାଇଁ ମୁଁ ଆଜି ଆସିଛି ଆଉ। ନାଇଁ ମୁଁ ତ ସବୁ ଠିକ୍ଠାକ୍ ଅଛି, ତଥାପି ଦୁର୍ବଳିଆ ଲାଗୁଛି, ସେଥିପାଇଁ ମୁଁ କିଛି ମେଡ଼ିସିନ ନେବା ପାଇଁ ଆସିଛି, ସେ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି ତ ସେଥିପାଇଁ। ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ଭଲ କାର୍ଯ୍ୟ ହେଉଛି, ଗାଁରେ ଏତେ ମାନେ ଯେଉଁଠି ସ୍ୱାସ୍ଥ୍ୟସେବା ଭଲକି ପହଞ୍ଚି ପାରୁନି, ସେମାନେ ଆମକୁ ଡାକିକି ଏଠି ଲୋକମାନଙ୍କର ଅତି ସୁବିଧାରେ ସ୍ୱାସ୍ଥ୍ୟସେବା କରାଇ ପାରୁଛନ୍ତି। ମାଗଣା ମେଡ଼ିସିନ ମଧ୍ୟ ମିଳୁଛି, ଆଉ ଯେଉଁ ମାଗଣା ମେଡ଼ିସିନ ଆଉ କିଛି ଟେଷ୍ଟ ବି ମାଗଣା ହୋଇପାରୁଛି, ତ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ପ୍ରୟାସ ଏଇଟା ଗୋଟେ।